ନିଜେ ଲଗେଇଥିବା କୌଣସି ଗଛ ଯେତେବେଳେ ନିଜର ଗୋଟେ କାମରେ ଲାଗେ ସେତେବେଳେ ନିଜକୁ ବହୁତ ଖୁସି ଲାଗିଥାଏ ନା, ଏଇଆ ନା ସାଙ୍ଗମାନେ। ପୋଦିନା ଗଛ ଲଗେଇଥିଲି, ଥରେ ଦୁଇଥର ଆଣିକି ବାସ୍ ଏମିତି ଦଳିକି ଭାତରେ ଖାଇଥିଲି। କିନ୍ତୁ ଆଜି ପୋଦିନାର ବନେଇବା ମାନେ ପୋଦିନାର ଜୁସ୍ଟାକୁ ଆଜି ବନେଇବା। ତ ପ୍ରଥମେ ମୁଁ କିଛି ପୋଦିନା ପତ୍ର ନେଇଯାଇଛି। ତ ଚାଲନ୍ତୁ ପୋଦିନା ପତ୍ରକୁ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆ ଦେହରେ ଆମେ କିଛି ପାଣି ଦେବା। ତ ଦେଖନ୍ତୁ କିଛି ପାଣି ଦେଇଛି, ତାପରେ ବାସ୍ କିଛି ଲୁଣ ଦେଲି। ଏବେ ଆମେ ଆ ଦେହରେ ବାସ୍ ହାଲକା ପରେ ଚାମଚେ ଚିନି ପକାଇବା। ବାସ୍ ଆ ଦେହରେ ଚାମଚେ ଚିନି ପକାଇବା। ଆକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଏବେ ୟାକୁ ଆମେ ପୋଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଆମେ ଗୋଟେ ଜାଗାରେ ଛାଙ୍କି ଦେବା। ଆପଣ ଚାହିଁଲେ କଟନ୍ ଫେବ୍ରିକ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଛାଙ୍କିଣି ମାଧ୍ୟମରେ ତାକୁ ଛାଙ୍କିଦେଲି। ପୋଦିନା ପତ୍ର, ତ ଆମେ ଆ ଦେହରେ ଆଉ ଟିକେ ପାଣି ମଧ୍ୟ ବ୍ୟବହାର କରିବା। ତ ମୁଁ ଗ୍ରାଇଣ୍ଡର ବାଟି ବି ଧୋଇଦେଲି। ଆରେ ତ ଇଏ ହେଉଛି ପୋଦିନା ପତ୍ରର ଛେଦା ଛେଦା ହେଇକି ରହିଲା, ଯେଉଁଟାକି ପ୍ଲେନ୍ ହେଇନି, ବଜରଙ୍ଗ ବାଲି ଗିନାରେର। ତ ଦେଖନ୍ତୁ ଏଇଟା ରହିଗଲା ନା ପୋଦିନା ପତ୍ରଟା। ତ ଠିକ୍ ଅଛି, ଛାଡ଼ନ୍ତୁ, ଯେତିକି ରହିଲା। ଏବେ ଆମେ ଆ ଦେହରେ କ'ଣ କରିବା, ଲେମ୍ବୁ ଦେବା। ହେ ଭଗବାନ, ଲେମ୍ବୁରେ କିଛି ବି ପାଣି ନାହିଁ। ଭଲ ଲେମ୍ବୁ ହେଲେ ଗୋଟେ ଲେମ୍ବୁ କାଫି, ଫାଳେ ଲେମ୍ବୁ କାଫି ପାଣି ପାଇଁ। କିନ୍ତୁ ଏଇ ଲେମ୍ବୁ ଟୋଟାଲ୍ ଗୋଟେ ପକାଇଲେ ବି ଆ ଦେହରେ କିଛି ପାଣିର ନାହିଁ। ତ ଏବେ ଆ ଦେହରେ ଆମେ ଜଲଜିରା ୟୁଜ୍ କରିବା। ଆଉ ଟିକେ ପାଣି ମିଶାଇବା, କାରଣ ସମସ୍ତେ ପିଇବେ ଯେହେତୁ ହେବନି। ତ ଆମେ ଏବେ ଏଥିରେ ପକାଇବା ଆମର ଜଲଜିରା। ତ ଫାଷ୍ଟ ନେଇକି ଯିବା ଆମେ ୟାକୁ କ୍ରିଷ୍ଣା ପାଖକୁ। ଚାଲନ୍ତୁ ଦେଖିବା କ୍ରିଷ୍ଣାର ମୁଡ୍ କ'ଣ ରହୁଛି। ଏତିକି ନେବା, କାରଣ ୟା ଦେହରେ ଯେହେତୁ ଚିନିର ଭାଗଟା ପୁରା କମ୍, ହୁଏତ ତାକୁ ଭଲ ନ ଲାଗିପାରେ। ବାସ୍ ଅଧ ଗ୍ଲାସଟେ ନେଲୁ। ଓଇ ନେ ହସି ହସିକି ମୋ ହାତରୁ ଗ୍ରହଣ କରାହେଲା, ତାପରେ ତାକୁ ଶୁଙ୍ଘିବାକୁ ହେଲା। ପିଇ ଲେମ୍ବୁ ପଡ଼ିଛି, ଜଲଜିରା, ପୋଦିନା ପତ୍ର, ଲୁଣ ଆଉ ଚିନି, ପିଇ ଡାଇଜେସନ୍ ହେଇଯିବ ବା। କ୍ରିଷ୍ଣା ଆମର ଏବେ ବହୁତ କେୟାରଫୁଲ୍ ହେଇଯାଇଛି। ସବୁଥିରେ ପାମ୍ ଅଏଲ୍ ମିଶୁଛି ବୋଲି ଅଏଲ୍ ଜାତୀୟ କୌଣସି ଖାଦ୍ୟକୁ ଗ୍ରହଣ କରୁନି। କିନ୍ତୁ ଯାହା ହଉ, ହସି ହସିକି ପିଉଥିବାରୁ ଧନ୍ୟବାଦ। ଓଃ କି କଷ୍ଟ। ତ ଏବେ ଚାଲନ୍ତୁ ଯିବା, ଆମେ ପିଇବା। ଦେ ଗ୍ଲାସ୍ ଦେ।
ଦେଖନ୍ତୁ ସଫା। ଏବେ ମୋ ପାଳି। ଆଉ ୟାକୁ ତ ତା ବାପା ପୁରା ଖୁସିରେ ପିଇଦେବେ, ତାଙ୍କୁ ଏଗୁଡ଼ା ଭଲ। ଏଇଟା ରହିଲା ତା ବାପାଙ୍କର। ମୁଁ ଏଇ ଗିନାରେ ବାସ୍ ଏତିକି ଟିକେ ନେଉଛି, ଦେଖିବା କେମିତି ଲାଗୁଛି। ମୁଁ ଆଗ ପିଉଛି। ବିଶ୍ୱାସ କରିପାରିବେନି ଏଇଟା ଏତେ ଟେଷ୍ଟି ଲାଗିବ ବୋଲି। ଆଇ କ୍ୟାଣ୍ଟ ବିଲିଭ୍ ଦିସ୍। ବହୁତ ବଢ଼ିଆ ଲାଗୁଛି। ଯେହେତୁ ଜଲଜିରା ମିଶିଛି ତ ଟେଷ୍ଟଟା ଆହୁରି ବଢ଼ିଆ ହେଇଛି। ପୁରା ଚୋଖା। ଚାଲନ୍ତୁ ଯିବା ଗେଲ୍ହି ପାଖକୁ।